ଶ୍ରୀର ପ୍ରଥମ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର କ୍ଲାସ୍ରେ ପିଲେ ପ୍ଲସ୍ ଥ୍ରୀ ଫାର୍ଷ୍ଟ ସେମିଷ୍ଟାର ବା ଫାର୍ଷ୍ଟ ଇୟର୍ର ସମସ୍ତ ଛାତ୍ରଛାତ୍ରୀମାନେ ଆଜି ଆମେ ଆଲୋଚନା କରିବା ଇକୋନୋମିକ୍ସ ଅନର୍ସର ଏକ ମାର୍କିଆ କ୍ୱେଶ୍ଚିନ୍, ଯେଉଁଟାକି ପରୀକ୍ଷାରେ ବାରମ୍ବାର ପଚାରୁଥିବା ପ୍ରଶ୍ନ। ପ୍ଲସ୍ ଥ୍ରୀ ଫାର୍ଷ୍ଟ ସେମିଷ୍ଟାର ଇକୋନୋମିକ୍ସର ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଇକୋନୋମିକ୍ସର କ'ଣ ରହିଛି ନା, ଉତ୍ପାଦନ କାହାକୁ କୁହାଯାଏ ପିଲେ, ଉତ୍ପାଦନ କାହାକୁ କୁହାଯାଏ ନା ବିନିମୟକ୍ଷମ ଉପଯୋଗିତା ସୃଷ୍ଟି ନିମିତ୍ତ ଅର୍ଥନୈତିକ ପ୍ରକ୍ରିୟାକୁ ଉତ୍ପାଦନ ମାନେ ପିଲେ। ଏକ ମାର୍କିଆ ପ୍ରଶ୍ନ, ଏକ ମାର୍କିଆ କ'ଣ ପ୍ରଶ୍ନ ଇକୋନୋମିକ୍ସର କୋର୍ ପେପର୍ ୱାନ୍ ପିଲେ, ଏଇଟା ହେଉଛି କୋର୍ ପେପର୍ ୱାନ୍ ହେଲା। ବିନିମୟକ୍ଷମ ଉପଯୋଗିତା ସୃଷ୍ଟି ନିମନ୍ତେ ଅର୍ଥନୈତିକ ପ୍ରକ୍ରିୟାକୁ ଉତ୍ପାଦନ କୁହାଯାଏ। ଉତ୍ପାଦନ ଫଳନ କ'ଣ ପିଲେ, ଉତ୍ପାଦନର ସାଧନା ଓ ଉତ୍ପାଦନ ମଧ୍ୟରେ ଥିବା କାର୍ଯ୍ୟାତ୍ମକ ସମ୍ପର୍କକୁ ଫଳନ କୁହାଯାଏ। ଉତ୍ପାଦନର ସାଧନା ଓ ଉତ୍ପାଦନ ମଧ୍ୟରେ ଥିବା କାର୍ଯ୍ୟାତ୍ମକକୁ ସମ୍ପର୍କକୁ ଫଳନକୁ ସାଧନା କୁହାଯାଏ ବା ସମ୍ପର୍କ ଫଳନ କୁହାଯାଏ। ନିବେଶ କାହାକୁ କହିବା, ନିବେଶ କାହାକୁ ଆମେ କହିବା ନା ଯେଉଁ ଦ୍ରବ୍ୟ ଓ ସେବାରେ ବ୍ୟବହାର ଉତ୍ପାଦନ ସୃଷ୍ଟି କରେ ତାହାକୁ, ଯେଉଁ ଦ୍ରବ୍ୟ ବା ସେବାରେ କ'ଣ କରିଥାଏ ପିଲାମାନେ ନା ଉତ୍ପାଦନ ସୃଷ୍ଟି କରିଥାଏ ତାହାକୁ ଆମେ କହିପାରିବା ନିବେଶ। ତାପରେ ଦେଖ ପିଲେ, ସ୍ଥିର ସାଧନା କ'ଣ ପିଲେ, ସ୍ଥିର ସାଧନା କ'ଣ ପିଲେ ନା ଯେଉଁ ସାଧନା ଗୁଡ଼ିକର ପରିମାଣ ସ୍ୱଳ୍ପ କାଳରେ ପରିବର୍ତ୍ତନ କରିହୁଏ, ଯେଉଁ ସାଧନା ଗୁଡ଼ିକର ପରିମାଣ ସ୍ୱଳ୍ପ କାଳରେ ପରିବର୍ତ୍ତନ ହୁଏ ନାହିଁ ସେଗୁଡ଼ିକୁ ସ୍ଥିର ଉତ୍ପାଦନ ଭୂମି ମେସିନ୍ ମାନେ ଜମା ପରିବର୍ତ୍ତନ ହେବନି ସେଗୁଡ଼ା ଥିବ ପିଲେ। ପରବର୍ତ୍ତୀ ଉତ୍ପାଦନ କ'ଣ ପିଲେ, ପରବର୍ତ୍ତୀ ଉତ୍ପାଦନ, ଉତ୍ପାଦନର ପରିବର୍ତ୍ତୀ ସହ ଯେଉଁ ସାଧନ ଗୁଡ଼ିକ ପରବର୍ତ୍ତୀ ପରିସରି ଉତ୍ପାଦନର ପରିବର୍ତ୍ତନ ଯେଉଁ ପରିବର୍ତ୍ତନ କହିବା ସହ ଯେଉଁ ଧାରଣ ଗୁଡ଼ିକ ପରିବର୍ତ୍ତନ ହୋଇଥାଏ ସେଗୁଡ଼ିକୁ ପରବର୍ତ୍ତୀ ସାଧନ କଥା ଶ୍ରମ ଲାଞ୍ଚ କଞ୍ଚାମାଲ ଇତ୍ୟାଦି। ମୋଟ ଉତ୍ପାଦନ କ'ଣ ପିଲେ, ମୋଟ ସମସ୍ତ ଉତ୍ପାଦନର ସାଧନ ଦ୍ୱାରା ଏକ ନିର୍ଦ୍ଦିଷ୍ଟ ସମୟରେ ପିଲେ, ସମସ୍ତ ଉତ୍ପାଦନର ସାଧନା ଦ୍ୱାରା ଏକ ନିର୍ଦ୍ଦିଷ୍ଟ ଉତ୍ପାଦନରେ ଉତ୍ପାଦିତ ଦ୍ରବ୍ୟକୁ ସାମଗ୍ରିକ ପରିମାଣକୁ ମୋଟ ଉତ୍ପାଦନ କୁହାଯାଏ। ବୁଝିହେଉଛି ତ ପିଲେ, ସାମଗ୍ରିକ ଉତ୍ପାଦନକୁ ମୋଟ ଉତ୍ପାଦନ କୁହାଯାଏ ପିଲେ। ଆଉ ଗୋଟେ ପ୍ରଶ୍ନ ଦେଖ ପିଲେମାନେ କ'ଣ ରହିଛି ଇକୋନୋମିକ୍ସ ଅନର୍ସ ଫାର୍ଷ୍ଟ ସେମିଷ୍ଟାର କୋର୍ ପେପର୍ ୱାନ୍ର ପ୍ରଶ୍ନ, ହାରାହାରି ଉତ୍ପାଦନ କ'ଣ ନା ପରବର୍ତ୍ତୀ ସାଧନାର ଏକକ ପ୍ରତି ଉତ୍ପାଦନକୁ ହାରାହାରି ଉତ୍ପାଦ କୁହାଯାଏ ହେଲା। ପରବର୍ତ୍ତୀ ସାଧନାର ଏକକ ପ୍ରତି ଉତ୍ପାଦନକୁ ହାରାହାରି ଉତ୍ପାଦନ କୁହାଯାଏ। ପରବର୍ତ୍ତୀ ଅନୁପାତ ସୂତ୍ରର ଦ୍ୱିତୀୟ ସୋପାନର ଅନ୍ୟ ନାମ କ'ଣ, ପରବର୍ତ୍ତୀ କ'ଣ ପିଲାମାନେ ନା ପରବର୍ତ୍ତୀ ଅନୁପାତ ସୂତ୍ରର ଦ୍ୱିତୀୟ ସୋପାନ ଅନ୍ୟ ନାମ କ'ଣ, ଆନ୍ସର୍ ହେଉଛି ହ୍ରାସମାନ ଉତ୍ପନ୍ନ ସ୍ତର। କ'ଣ ପିଲେ ନା ହ୍ରାସମାନ ଉତ୍ପନ୍ନ ସ୍ତର। ତାପରେ ପ୍ରଶ୍ନ, ମୋଟ ଉତ୍ପାଦ ସର୍ବାଧିକ ହେଲାବେଳେ ସୀମାନ୍ତ ଉତ୍ପାଦ କ'ଣ ହୁଏ, ମୋଟ ଉତ୍ପାଦ ଯଦି ସର୍ବାଧିକ ହେଉଛି ତ ସୀମାନ୍ତ ଉତ୍ପାଦ କ'ଣ ହୋଇଥାଏ ନା ହ୍ରାସ ପାଇଥାଏ, ସୀମାନ୍ତ ଉତ୍ପାଦନ କ'ଣ ହୋଇଥାଏ ନା ହ୍ରାସ ପାଇଥାଏ। ପରବର୍ତ୍ତୀ ଅନୁପାତ ସୂତ୍ରର ପ୍ରଥମ ସୋପାନ ପିଲେ, ପରବର୍ତ୍ତୀ ଅନୁପାତର ସୂତ୍ରର ପ୍ରଥମ ସୋପାନର ଅନ୍ୟ ନାମ କ'ଣ, ବଧିଷ୍ଣୁ ଉତ୍ପନ୍ନର ସ୍ତର ବଧିଷ୍ଣୁ। ସ୍ୱଳ୍ପକାଳୀନ ଉତ୍ପାଦନ ଫଳନର ଅନ୍ୟ ନାମ କ'ଣ ପିଲେ, ସ୍ୱଳ୍ପକାଳୀନ ଉତ୍ପାଦନର ଫଳନର ଅନ୍ୟ ନାମ କ'ଣ। ପରିବର୍ତ୍ତନୀୟ ଅନୁପାତ ସୂତ୍ର ପିଲେ, ପରିବର୍ତ୍ତନୀୟ ଅନୁପାତର ସୂତ୍ର। ପରବର୍ତ୍ତୀ ପ୍ରଶ୍ନ, କ୍ରମ ହ୍ରାସମାନ ଉତ୍ପନ୍ନର ସୂତ୍ରର ଅନ୍ୟ ନାମ କ'ଣ, କ୍ରମ ହ୍ରାସମାନ ଉତ୍ପନ୍ନର ସୂତ୍ର କ'ଣ ପିଲେ, କ୍ରମ ହ୍ରାସମାନର ପିଲେମାନେ ଦେଖ ନା କ୍ରମ ବଧିଷ୍ଣୁ ପରିମେୟ ସୂତ୍ର କ'ଣ ପିଲେ ନା କ୍ରମ ବଧିଷ୍ଣୁ ପରିମେୟ ସୂତ୍ର ଆମେ ଯଦି କହିପାରିବା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅବସ୍ଥାରେ ମୋଟ ଉତ୍ପାଦ ହ୍ରାସ ହୁଏ ପିଲେ, କେଉଁ ଅବସ୍ଥାରେ ମୋଟ ଉତ୍ପାଦ ହ୍ରାସ ହୁଏ ନା ସୀମାନ୍ତ ଉତ୍ପାଦ ଋଣାତ୍ମକ ହେଲେ ମୋଟ ଉତ୍ପାଦ ହ୍ରାସ ହୁଏ, ସୀମାନ୍ତ ଉତ୍ପାଦ ଯଦି ଋଣାତ୍ମକ ହୁଏ ତାହେଲେ ମୋଟ ଉତ୍ପାଦ କ'ଣ ହୁଏ ନା ହ୍ରାସ ହୁଏ ପିଲେମାନେ, କ'ଣ ହୋଇଥାଏ ନା ହ୍ରାସ ହୁଏ ପିଲେମାନେ। ତା ଦେଖ ପ୍ରତିଷ୍ଠାନକୁ କେଉଁ ଅବସ୍ଥାରେ, ପ୍ରତିଷ୍ଠାନକୁ କେଉଁ ଅବସ୍ଥାରେ କ'ଣ ହୁଏ ଆଭ୍ୟନ୍ତରୀଣ ଓ ବହିରାଗତ ସୁବିଧା ମିଳିଥାଏ, ପ୍ରତିଷ୍ଠାନକୁ ଦୀର୍ଘକାଳରେ ଆଭ୍ୟନ୍ତରୀଣ ଓ ବହିରାଗତ, ଦୀର୍ଘକାଳରେ ଆଭ୍ୟନ୍ତରୀଣ ଓ ବହିରାଗତ ପିଲେ କ'ଣ ହୋଇଥାଏ ନା ସୁବିଧା ମିଳିଥାଏ। ପରବର୍ତ୍ତୀ ଅନୁପାତ ସୂତ୍ରରେ କେତୋଟି ପର୍ଯ୍ୟାୟ ରହିଛି, ପରବର୍ତ୍ତୀ ଅନୁପାତ ସୂତ୍ରରେ କେତୋଟି ପର୍ଯ୍ୟାୟ ରହିଛି
ना परवर्ती अनुपात सूत्र रे तीनोटी पर्याय रही यथा क्रमवदिष्णु क्रम ह्रासमान ऋणात्मक उत्पादन पर्याय पे क्रम ह्रासमान उत्पन्न स्थिति रे मोट उत्पादन किभली परिवर्तन हुए पे क्रम ह्रासमान कौन क्रम ह्रासमान उत्पन्न स्थिति रे मोट उत्पादन किभली परिवर्तन हुए ना क्रम ह्रासमान उत्पन्न स्थिति रे मोट उत्पादन वृद्धि पाई सर्वाधिक बिंदु रे पहुंची थाए सीमांत उत्पादन शून्य होला बेले मोट उत्पादन कौन हुए ना सर्वाधिक हे पे कौन हम ना सर्वाधिक हे उन्नीस नंबर हाराहारी उत्पादन रेखा के बिंदु रे उभय सीमांत हाराहारी उत्पादन समान होता है सर्वाधिक बिंदु रे पे के उत्पादन ना सर्वाधिक बिंदु रे पे के प्रतिष्ठान और परिवर्ती परिमाण परिवर्तन सॉरी के प्रतिष्ठान परिवर्ती परिवेयर परिमाण परिवर्तन करी तहार उत्पादन को परिवर्तन करी पारे स्वल्प काल रे पहले क्यों काल स्वल्प काल रे सीमांत उत्पादन हारारी उत्पादन स्तर ठारु तळकु खसी आसीले हारारी उत्पादन रे कोन हुए ना कमीबा को आरंभ करे पहले कोन हुए ना कमीबा को साधनार क्रम ह्रासमान उत्पन्न स्थिति रे प्रांतीय उत्पन्न रेखार आकार किपरि होइते निम्नगामी होइते पहले क्यों किपरि होइते ना निम्नगामी होइते मोट उत्पन्न क्रम ह्रासमान हारे वृद्धि लाभ कले प्रांतीय उत्पन्न कौन हुए ना प्रांतीय उत्पन्न ह्रास होइते ह्रास पाए परवर्ती प्रश्न अर्थनैतिक परिवेय कौन ना हिसाबगत परिवेय और प्रच्छन्न परिवेयर समष्टि को अर्थनैतिक परिवेय कह प्रच्छन्न परिवेय और हिसाबगत परिवेय स्थिर परिवेय कौन ना उत्पादन प्रक्रिय स्थिर साधना यथा भूमि मेसीन पे आ कौन ना जंत्रपाति इत्यादि व्यवहार निम्ते जो व्यय बहन कराए ताकि स्थिर परिवेय कह परिवर्तीय परिवेय कौन ना जो परिवेय परवर्तीय परिवर्तनीय उत्पादन यथा मजूरी कंचामाल शक्ति इत्यादि व्यवहार निम्ते बहन करवर्तनीय परिवेय कह परवर्त प्रश्न मुद्रागत परिवेय क्या कह ना उत्पादन प्रक्रिय नियोजित साधना मान लक्ष्य उत्पादनकारी कर मुद्रागत व्यय को मौद्रिक बा मुद्रागत परिवेय कहुए निरापत्तारक्षी मजूरी कि परिवेय प्रकार स्थिर परिवेय पे मैंने उत्पादन परिवेय क्या कहती एक निर्दिष्ट परिमाण में उत्पादन प्रतिष्ठा जो समस्त व्यय करते उत्पादन परिवेय कहुए हाराहारी परिवेय रेखार क्यों बिंदु रे सीमांत परिवेय रेखा छेद करे सर्वनिम्न बिंदु रे प्लस टू सेकेंड इयर आर्ट्स साइंस सॉरी प्लस टू फास्ट सॉरी प्लस थ्री प्रथम सेमिस्टर पिला माने इकोनोमिक्स पिले गुरुत्वपूर्ण प्रश्न इकोनोमिक्स इंपोर्टेंट क्वेश्चन पिले चैनल को नुआ आसने सब्सक्राइब करनेब कहीं फास्ट सेमिस्टर एक मार्किया प्रश्न कहीं पिले जय हिंद पिले।